ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ମୁଁ ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି କିଛି ଦିନ ତଳର ଭିଡ଼ିଓ। ତ ଘରକୁ ଦିଦି ଆସିଥିଲା, ମାନେ ମୋ ମାଉସୀ ଝିଅ। ତ ଏଠି ସକାଳେ ଆସିକି 8ଟା ହେଲାଣି, କାହିଁକିନା ରାତିରେ ଆମେ 2 ଜଣ ଯାକ ଗପି ଗପି ଶୋଇଲା ବେଳକୁ 2ଟା 2:30 ଟାଇମ୍ ହେଇଯାଇଥିଲା। ସେ ତ ଏବେ ବି ଭିତରେ ଶୋଇଛି, ହେଲେ ମୁଁ ଟିକେ ଘର ଫର ଝାଡ଼ୁ କରିବି ବୋଲି ବାହାରି ପଡ଼ିଲି। ସକାଳୁ ଟିକେ 8ଟାରେ ବେଳକୁ ଉଠି ପଡ଼ିଥିଲି। ଉଠିକି ଗାଧେଇ ପାଧେଇ ସାରିକି ଏଠି ଧୋନି ଫ୍ୟାନ୍ ହେଇକି ସିଏସ୍କେ ଜର୍ସି ପିନ୍ଧିକି ମୁଁ ରେଡ଼ି ହେଇକି ପଳେଇ ଆସିଲି। ଯେହେତୁ ଆମେ ଟିକେ ଲେଟ୍ରେ ଉଠିଥିଲୁ, ସେଥିପାଇଁ ମୋତେ ଆଜି ବ୍ରେକଫାଷ୍ଟ କରିବାର ନଥିଲା। ବାପା ବାହାରୁ ବ୍ରେକଫାଷ୍ଟ କିଣିକି ନେଇକି ପଳେଇ ଆସିଥିଲେ। ବ୍ରେକଫାଷ୍ଟ ଖାଇସାରିଲା ପରେ ମାଛ ପଳେଇ ଆସିଥିଲା। ତ ଏଠି ମୁଁ ସବୁ ମାଛକୁ ଭାଜିକିରି ତରକାରୀ କରିଦେଇଥିଲି ଆଉ ଗୋଟେ ଭଜା କରିଦେଇଥିଲି କୁନ୍ଦୁରି ଆଳୁର। ତାପରେ ବାହାରେ ବି ଏତେ ଜୋରେ ବର୍ଷା ଚାଲିଥିଲା କି ରଜ ଟାଇମ୍ ମାନେ ବୁଝିପାରୁଥିବେ ତ, ରଜ ପାଗ ଦେଇଥିଲା। କିନ୍ତୁ ଫାଷ୍ଟ ତ ଟିକେ ବର୍ଷା ହେଇଥିଲା, ତାପରେ ତ 2 ଦିନ ଯାଏଁ ପୁରା ଖରା ବି ଚାଲିଥିଲା। କିନ୍ତୁ ଏଠି ବର୍ଷା ହେଉଥିଲା ରଜ ପୂର୍ବ ଦିନ ଯେହେତୁ, ଭଲ ଲାଗୁଥିଲା ଟିକେ। ତାପରେ ନେକ୍ସଟ ଡେ ଥିଲା ରଜ, ମାନେ ଫାଷ୍ଟ ରଜ ଥିଲା ଯେହେତୁ, ତା ମାନେ ଆଜି ହେଉଛି ତା ପୂର୍ବ ଦିନ, ମାନେ ରଜ ସଜବାଜର ଦିନ। ଏଠି ମୁଁ ଟିକେ ସିଲେଇ ଫିଲେଇ କରୁଥିଲି। ଡ୍ରେସ୍ ଫ୍ରେସ୍ ଯାହା ନେଇକି ଆସିଥିଲୁ ରଜ ପାଇଁ, ତାକୁ ଟିକେ ଟାଇଟ୍ ଫିଟ୍ କରିବାର ଥିଲା, ତ ତାକୁ କରିଦେଲି। ତାପରେ ଇଭିନିଂରେ ଆସିଥିଲେ ସେପଟୁ ଜଣେ ମୋର ଦିଦି ଆଉ ତା ଝିଅ। ତ ଏଠି ଚାଲିଥିଲା ଆମର ରଜ ପାଇଁ ମେହେନ୍ଦି ଲଗେଇବା କାର୍ଯ୍ୟକ୍ରମ। ତାପରେ ସନ୍ଧ୍ୟାବେଳେ ବାପା ନେଇକି ପଳେଇ ଆସିଥିଲେ ରୋଲ୍। ତ ଏଠି ଆମେ ରୋଲ୍ ଖାଇକି ଭିଡ଼ିଓକୁ କରୁଛି ମୁଁ ଦ ଏଣ୍ଡ।